ମେ ଶେଷ ସପ୍ତାହରେ, ଅର୍ଥାତ୍ 25 ତାରିଖରେ ନିର୍ବାଚନ, ସାଧାରଣ ନିର୍ବାଚନ ସରିବା ପରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ମାଟ୍ରିକ ସହ ଆଉ ମଧ୍ୟମା ଓ ରାଜ୍ୟ ମୁକ୍ତି ବିଦ୍ୟାଳୟ, ରାଜ୍ୟ ମୁକ୍ତି ବିଦ୍ୟାଳୟ ଫଳ ଏକକାଳୀନ ପ୍ରକାଶ ପାଇବ। ଏନେଇ ଆସିଛି କ'ଣ ନା ବଡ଼ ଅପଡ଼େଟ୍ ବର୍ତ୍ତମାନ ଆସିଯାଇଛି ଏନେଇ। ତ ଦେଖିନେବା ଚାଲ। ଫଳ ପ୍ରକାଶନ ସମୟରେ ଛାତ୍ରଛାତ୍ରୀ ଡିଜିଟାଲ ସାର୍ଟିଫିକେଟ୍ ଗ୍ରହଣ କରିପାରିବେ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କେବଳ ଡିଜିଟାଲ ସାର୍ଟିଫିକେଟ୍ ପାଇବା ସଂକ୍ରାନ୍ତୀୟ ଏକ ସଚେତନତା କାର୍ଯ୍ୟକ୍ରମ ଆସନ୍ତା 18 ତାରିଖରେ କଟକରେ କରାଯାଉଛି। ଡିଜିଟାଲ ଯେଉଁ ସାର୍ଟିଫିକେଟ୍ ଲଞ୍ଚ ହେବ, ସେଥିରେ ତୁମେ ଯେଉଁ ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ଼ କରିବ, ସେଥିପାଇଁ ଏକ କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମ 18 ତାରିଖ ଦିନ କେଉଁଠି? କଟକରେ ହିଁ ଆୟୋଜନ କରାଯାଉଛି। ବହୁ ବର୍ଷ ଧରି ବୋର୍ଡ଼ ପକ୍ଷରୁ ମାଟ୍ରିକ ପରୀକ୍ଷା ଫଳ ମେ ପ୍ରଥମ ସପ୍ତାହରେ, କରୋନା ପାଇଁ 2020 ବ୍ୟତୀତ ସବୁବେଳେ ନହେଲେ ମେ ପ୍ରଥମ ସପ୍ତାହରେ ଆସିଥାଏ, ମେ ପ୍ରକାଶ ପାଉଥିବା ବେଳେ ଚଳିତ ବର୍ଷ ଫଳ ପ୍ରକାଶନ ବିଳମ୍ବକୁ ନେଇ ବିଭିନ୍ନ ମହଲରେ ଆଲୋଚନା କରାହେଉଛି। ଫଳାଫଳ ସହ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ ଯୋଜନା ଏହି ବିଳମ୍ବର କାରଣ ହୋଇଥିବା ବେଳେ ଅନ୍ୟ ଅନେକ ସାଧାରଣ ନିର୍ବାଚନର ଅନ୍ୟତମ କାରଣ ସାଜିଛି ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଏଠି ଦେଖ, ଫଳାଫଳ ସହ ମିଳିବ ଡିଜିଟାଲ ପ୍ରମାଣପତ୍ର, 18ରେ ସଚେତନ କାର୍ଯ୍ୟକ୍ରମ। ଦେଖ, ମେ ଶେଷ ସପ୍ତାହରେ ମାଟ୍ରିକ ପରୀକ୍ଷା ହେବ। ସମସ୍ତ ଗୁଗୁଲରେ ଦେଖୁଥିଲା 17 ତାରିଖ କିମ୍ବା 18 ତାରିଖ, କିନ୍ତୁ ଆଜି ସମ୍ବାଦରେ ପ୍ରକାଶ ପାଇଛି 20 ତାରିଖ ପରେ ବା ଶେଷ ସପ୍ତାହରେ, 25 ତାରିଖ ପରେ କୁହାଯାଉଛି। ଠିକ୍ ଅଛି, ଆଉ କ'ଣ ଦେଇଛି? ପରୀକ୍ଷା ଫଳ ପ୍ରକାଶ ପୂର୍ବରୁ ବୋର୍ଡ଼ର ପରୀକ୍ଷା କମିଟି ବୈଠକ ବସି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥାଏ। ଏବର୍ଷ ପରୀକ୍ଷା କମିଟି ବୈଠକ ପାଇଁ ଆସନ୍ତାକାଲି କମିଟି ସଦସ୍ୟମାନଙ୍କୁ ଚିଠି କରାଯିବ। ନିୟମ ଅନୁସାରେ ଚିଠି ଦେବାର 7 ଦିନରେ ପରୀକ୍ଷା କମିଟି ବୈଠକ ବସିଥାଏ ଓ ଏହି ବୈଠକରେ ମାଟ୍ରିକ ପରୀକ୍ଷା ଫଳ ଅନୁମୋଦିତ ହୋଇଥାଏ। ସେହିପରି ଆସନ୍ତା 18 ତାରିଖରେ କଟକର ରେଭେନ୍ସା କଲିଜିଏଟ୍ ସ୍କୁଲ ଭଳି ପ୍ରମୁଖ ବିଦ୍ୟାଳୟରେ ମିଳୁଥିବା ଡିଜିଟାଲ ପ୍ରମାଣପତ୍ର ବିଷୟରେ ଏକ ସଚେତନତା କର୍ମଶାଳା କରାଯିବାକୁ ବୋର୍ଡ଼ ପକ୍ଷରୁ ପ୍ରସ୍ତୁତ ହୋଇ କରାଯାଇଛି। ଏଥିରେ ପ୍ରମାଣପତ୍ର କିପରି ଡାଉନଲୋଡ଼ ହେବ ସେ କରାଯିବ, ସେ ବିଷୟରେ ସଚେତନତା କରାଯିବ। କେବେ? 18 ତାରିଖ, ମାନେ କାଲି। ସୂଚନାଯୋଗ୍ୟ, ମାଟ୍ରିକ, ମଧ୍ୟମା ଓ ମୁକ୍ତି ବିଦ୍ୟାଳୟ ପରୀକ୍ଷା ଚଳିତ ବର୍ଷ ଫେବୃଆରୀ 20 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ମାଟ୍ରିକରେ 5,51,611 ଜଣ ଛାତ୍ରଛାତ୍ରୀ ଓ ମଧ୍ୟମାରେ 3037 ଜଣ, ମୁକ୍ତି ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ପାଇଁ 7831 ଜଣ ଫର୍ମ ପୂରଣ କରିଥିଲେ। ସମସ୍ତ ପରୀକ୍ଷା 3037 ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହୋଇଥିବା ବେଳେ ଖାତା ମୂଲ୍ୟାୟନ ମାର୍ଚ୍ଚ 15 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ମୂଲ୍ୟାୟନ ପାଇଁ 15 ତାରିଖରୁ 15,000ରୁ ଅଧିକ ଶିକ୍ଷକ ନିଯୁକ୍ତି ହୋଇଥିଲେ। ଏଥିରୁ ଆମେ ଜାଣିଲେ ମେ ଶେଷ ସପ୍ତାହରେ ହିଁ ଆସିଯାଉଛି ରେଜଲ୍ଟ ତୁମର ମେ